ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଜରୁରୀ ଭିଡ଼ିଓଟେ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜିକା ଡେଟ୍ରେ ଲୋକ ପରିଶ୍ରମ କଲେ ବି ତାଙ୍କୁ ଉଚିତ ପାରିଶ୍ରମିକ ମିଳୁନି, କିନ୍ତୁ ହ୍ୱାଟ୍ସଆପ୍ରେ ଆସୁଛି ଯେ ଆପଣ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କୁ 5,000, 10,000, ଲକ୍ଷେ ଟଙ୍କା ବି ମିଳିଯିବ। ଆଉ ଲୋନ୍ ତ ଲୋକଙ୍କୁ ଯାହା ମେସେଜ୍ ଆସୁଛି, ସେ କଥା ବି ନ କହିଲେ ଚଳେ। ତେଣୁକରି ଏଇ ଉପରେ ମୁଁ ଗୋଟେ ଭିଡ଼ିଓଟେ ଆପଣମାନଙ୍କ ପାଇଁ ଆଣିଛି, ଯେଉଁଟାକି ଏଇ ଇନଫର୍ମେସନ୍ ଆପଣଙ୍କୁ ଦରକାର। ଏ ଯେଉଁ ବ୍ୟାଡ଼୍ ଇନଫର୍ମେସନ୍ ସବୁ ଆସୁଛି, ଏଗୁଡ଼ା କେମିତି ଆପଣ ଆସିବାରୁ ବନ୍ଦ କରିବେ, କି ଅଯଥା କୌଣସି ଲିଙ୍କ ଉପରେ କ୍ଲିକ୍ କରିବେ, କି କୌଣସି ଗୋଟେ ଆପ୍ଲିକେସନ୍ ଆସୁଛି କି କୌଣସି ଫାଇଲ୍ ଡାଉନଲୋଡ଼୍ ହେବାରୁ କିପରି ତାକୁ ଆପଣଙ୍କ ମୋବାଇଲକୁ ସେଫ୍ଟି ରଖିବେ, ସେସବୁ ବିଷୟରେ ମୁଁ ଆଜି କହିବି ଆପଣଙ୍କୁ। ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସିଲା, ଏଇ ଦେଖନ୍ତୁ। ଆଜି ଏଇଟା ତ ମୋର ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ ମୋର ଏଇଟା। ଏଇଠି ଦେଖନ୍ତୁ, ଗୋଟେ ମେସେଜ୍ ଆସିଲା। ସେ ଜଣେ ବଡ଼ ଭାଇ କଲେ ମେସେଜ୍ ବିଚି। ଏଇ ଦେଖନ୍ତୁ, ଏଇଠି ଗୋଟେ ମେସେଜ୍ ଆସିଲା। ମୁଁ ପ୍ରଥମେ ଏହାକୁ ଭୁଲ ବୋଲି ଭାବୁଥିଲି, କିନ୍ତୁ ମୁଁ ସତ୍ୟରେ 5,000 ପାଇଲି। ଆପଣ ମଧ୍ୟ ଚେଷ୍ଟା କରନ୍ତୁ। ଏଇଭଳିଆ ମେସେଜ୍ ଦେଖିଲା ମାନେ କାହାର ଲୋଭ ନ ଆସିବ? ତାପରେ ଲିଙ୍କ ଉପରେ କ୍ଲିକ୍ କରିବ, ମୋବାଇଲର ଡାଟା ତ ଯାହା ଯିବ ଯିବ। ସେ ଜାଗାରେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆସୁଛି, ଆପଣମାନେ ଆଉ 15 ଜଣଙ୍କୁ ସେୟାର କରନ୍ତୁ, ତାପରେ ଦେଖିବେ ଯେ ଆପଣଙ୍କୁ 5,000 ଟଙ୍କା ମିଳିଯିବ। ମାନେ କିଏ ଏସବୁ ମାନେ ପଠାଉଥିବା ଲୋକ କିଏ? ତାକୁ ଏଥିରୁ କ'ଣ ମିଳୁଛି? ମୋ ଦ୍ୱାରା ମୁଁ ଏତିକି ହେଲ୍ପ ଆପଣମାନଙ୍କୁ କରିପାରିବି ଯେ ଆପଣ କେମିତି ନିଜ ହ୍ୱାଟ୍ସଆପ୍କୁ ସେଫ୍ଟି ରଖିବେ ଏବଂ କିପରି ନିଜ ଡାଟାକୁ ସିକ୍ୟୁର ରଖିବେ, ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ପୁଣି ମୁଁ ହ୍ୱାଟ୍ସଆପ୍କୁ ଆସିଲି। ଏଇଠି ଦେଖନ୍ତୁ, ଆଉ ଗୋଟେ ବି ଏଇଭଳିଆ ମେସେଜ୍ ଅଛି। ଦେଖନ୍ତୁ, ମୋ ଚ୍ୟାନେଲ୍କୁ ମୁଁ ଏବେ ଯାଉଛି। ଏଇଠି ମୁଁ ମୋ ଚ୍ୟାନେଲ୍କୁ ଆସିଲି। ଏଇଠି ଚ୍ୟାନେଲ୍ରେ ବି ମୁଁ ମୋ ହ୍ୱାଟ୍ସଆପ୍ ଏଇ ଚ୍ୟାନେଲ୍ ଅଛି, ଶ୍ରୀ ସାଇବର ସଲ୍ୟୁସନ୍। ଏଇଟା ମୋ ଅଫିସ୍ ନେମ୍, ଶ୍ରୀ ସାଇବର ସଲ୍ୟୁସନ୍। ଏ ଚ୍ୟାନେଲ୍ ଆପଣ ଜଏନ୍ କରିକି ଆପଣ ଡେଲି ଅପଡ଼େଟ୍ ବି ପାଇପାରିବେ। ଏଇ ଦେଖନ୍ତୁ, ମୋ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଲେଖିଦେଇଛି, ହ୍ୱାଟ୍ସଆପ୍କୁ ଏପରି ମେସେଜ୍ ଆସିଥିଲେ ଲିଙ୍କକୁ ଖୋଲନ୍ତୁ ନାହିଁ, ଡିଲିଟ୍ କରନ୍ତୁ। ଏଇଟା ନିହାତି ଭାବରେ କରିବେ। ଏଇଠି ଦେଖନ୍ତୁ, ଏସବୁ କରିବା ଦ୍ୱାରା, ଏସବୁ କରିବେ। ତାପରେ ବି ଆଉ ଗୋଟେ ଆପଣଙ୍କୁ ଅପଡ଼େଟ୍। ଦେଖନ୍ତୁ, ଇଏ ଗୋଟେ ସ୍କ୍ରିନସଟ୍ ମୁଁ ସେୟାର କରିଥିଲି। ଏଇଟା ମୁଁ ବହୁତ ଆଗରୁ ବି ସେୟାର କଲାଣି, ଦୀର୍ଘ ବର୍ଷେ ହେଲାଣି, କିନ୍ତୁ ତଥାପି ଲୋକମାନେ ଏହା ପ୍ରତି ଆୱାର ବି ନାହାନ୍ତି। ଦେଖାଯାଇଛି ପିଏମ୍ କିଷାନ ଯୋଜନା ଏପିକେ। ଆଉ ଗୋଟେ ଏମିତି ମଧ୍ୟ ଆଉ କିଛି ଅଛି ଯେ ଏସ୍ବିଆଇର ମଧ୍ୟ ଅଛି। ଇଏ ସବୁ ଆପ୍ଲିକେସନ୍ ଆପଣ କ'ଣ କରିବେ, ଏଇ ଯେଉଁ ଡାଉନଲୋଡ଼୍ ମାରିଦେଲା ମାନେ ଆପଣଙ୍କ ମୋବାଇଲ ସାଙ୍ଗେ ସାଙ୍ଗେ ହ୍ୟାକ୍ ହେବା ପରେ ଆପଣଙ୍କ ଡାଟା ସବୁଯାକ ସେ ସାଇବର ଯିଏ ଠକେଇ କରୁଥିବ, ତା ପାଖକୁ ଚାଲିଯିବ ଆପଣଙ୍କ ଡାଟା। ତାପରେ ଆଉ କ'ଣ ହେବ ନା, ଆପଣଙ୍କ ମୋବାଇଲଟି ସାଙ୍ଗେ ସାଙ୍ଗେ ଚାର୍ଜ ସରିବାକୁ ଆରମ୍ଭ ହେବ, ମୋବାଇଲ ଗରମ ହେଇଯିବ। ଆଉ ତାପରେ ଆପଣଙ୍କର ହ୍ୱାଟ୍ସଆପ୍ ସମସ୍ତ କଣ୍ଟାକ୍ଟ ମଧ୍ୟ ତା ପାଖକୁ ଚାଲିଯିବ। ଯେତେକ ସବୁ ଆକାଉଣ୍ଟ ହେରିକା, ତା ଯେଉଁ ଲିଙ୍କ ଗୁଡ଼ା ସବୁ ତା ପାଖକୁ ମଧ୍ୟ ପଳେଇବ। ତେଣୁକରି ଏସବୁରେ କେମିତି ଆପଣ ନିଜକୁ ରକ୍ଷା କରିବେ। ଆଉ ଗୋଟେ ଏଇ ଗୋଟେ ଜିନିଷଟା କିନ୍ତୁ ଆଗୁଆ କହିଦେଉଛି ଆପଣଙ୍କୁ ଯେ ଏଇଭଳିଆ ଆପ୍ଲିକେସନ୍ ହେଉ କି ଫଟୋ ହେଉ, ଏଗୁଡ଼ା କେବେ ବି ଅଯଥାରେ ଇନଷ୍ଟଲ୍ କରିବେ ନାହିଁ। ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ପରିଶ୍ରମ କରି ଯେଉଁଠି ଉଚିତ ପାରିଶ୍ରମିକ ମିଳୁନି, ତେଣୁକରି ଫାଲତୁରେ କୌଣସି ଆପ୍ ଡାଉନଲୋଡ଼୍ କରିକି ଆମେ ପଇସା ଇନକମ୍ କରିବା, ସେଇଟା କେବେ ଭାବିବେନି। ସବୁବେଳେ ପରିଶ୍ରମ କରନ୍ତୁ। ପରିଶ୍ରମ କଲେ ହିଁ କଲେ ପାରିଶ୍ରମିକ ମିଳିବ। ତ ମୋବାଇଲ ଉପରେ, ଏତେ ସୋସିଆଲ୍ ମିଡ଼ିଆ ଉପରେ ଭରସା କରନ୍ତୁନି। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣ ନିଜ ଡାଟାକୁ ସୁରକ୍ଷିତ ରଖିବେ। ଆପଣ ଯେଉଁ ହ୍ୱାଟ୍ସଆପ୍ର ଉପରେ ଯେଉଁ ତିନିଟା ଡଟ୍ରେ ଦେଇଛି, ସେ ଡଟ୍ ଉପରେ କ୍ଲିକ୍ କରିବେ। ଏଇଠି ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ଆପଣଙ୍କର ଗୋଟେ ଷ୍ଟୋରେଜ୍ ଆଣ୍ଡ ଡାଟା, ୟାର ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଆସିଲା ମିଡ଼ିଆ ଅଟୋ ଡାଉନଲୋଡ଼୍। ଏଇ ଯେଉଁ ଅପସନ୍ଟା ଅଛି, ଏଇ ଅପସନ୍ ଉପରେ ଆପଣ କ'ଣ କରିବେ? ଏଇ ଦେଖନ୍ତୁ, ତିନିଟା ଜିନିଷ ଦେଇଛି: when using mobile data, when connected on WiFi, when roaming। ଦେଖନ୍ତୁ, ମୋର ଇଏ ସବୁଯାକ ନୋ ମିଡ଼ିଆ, ନୋ ମିଡ଼ିଆ। ତାମାନେ ଏଗୁଡ଼ାକ ହିଁ ଆପଣ ନୋ ମିଡ଼ିଆ, ଇଏ ଯେଉଁ ଆପଣ ଦେଖି ଯଦି ଆପଣଙ୍କର ଇଏ ସବୁଯାକ ଗ୍ରୀନ୍ ଟିକ୍ ଥିବ, ଏଗୁଡ଼ା ସବୁ ଅଫ୍ କରିଦେବେ। ଅଫ୍ କରି ଓକେ ମାରିବେ। ଇଏ ସବୁଯାକ ବନ୍ଦ କରିବେ, ଯେମିତି କୌଣସି ବି ରଖିବେନି। ଏତିକି ରଖିଦିଅନ୍ତୁ। ଆପଣଙ୍କ ମୋବାଇଲକୁ ଆସୁଥିବା ଫଟୋ ହେଉ, ଭିଡ଼ିଓ ହେଉ କି ଅନନେସେସରି ଆପ୍ ହେଉ, ଏଗୁଡ଼ା କୌଣସି ବି ଅଟୋମେଟିକ୍ ଇନଷ୍ଟଲ୍ ହେବ ନାହିଁ। ଏତିକି କରିକି ଓକେ କରିଦେବେ। ତାପରେ ନେକ୍ସଟ ଆଉ କିଛି ବେଶୀ ସେଟିଂ ବି କରିବା ଦରକାର ନାହିଁ। ଆକାଉଣ୍ଟସକୁ ବି ଯିବେ। ଆକାଉଣ୍ଟସ୍ ଗୋଟେ ଟୁ ଷ୍ଟେପ୍ ଭେରିଫିକେସନ୍ ଅଛି। ଏ ଟୁ ଷ୍ଟେପ୍ ଭେରିଫିକେସନ୍ ଉପରେ କ୍ଲିକ୍ କରିବେ। ଏଇଟା ବି ମଧ୍ୟ ତାକୁ ଟର୍ନ ଅନ୍ କରି ରଖିବେ। ଏତିକି କରନ୍ତୁ, ଆପଣଙ୍କୁ ହ୍ୱାଟ୍ସଆପ୍ ବହୁତ ସିକ୍ୟୁର ହେଇ ରହିବ। ମୋ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିବା ପାଇଁ ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି। ଇଏ ହେଉଛି ଆପଣଙ୍କ ହ୍ୱାଟ୍ସଆପ୍କୁ କିପରି ଆପଣ ସେଫ୍ଟି ରଖିବେ, ତା ବିଷୟରେ ମୁଁ ଆପଣମାନଙ୍କୁ କହିଦେଲି। ଆଶା କରୁଅଛି ଭିଡ଼ିଓଟି ଆପଣଙ୍କୁ ଗୋଟେ ଭଲ ଇନଫର୍ମେସନ୍ ଦେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମଧ୍ୟ ଜଣାଇବେ ଏବଂ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ନିହାତି ଭାବରେ ଏଇଟା ଆଜିକାଲିର ପାଠ ପଢ଼ୁଥିବା ପିଲାଙ୍କୁ ଅବଶ୍ୟ ସେମାନେ ଜାଣିଥିବେ ଯେ କେଉଁଟା ଠିକ୍, କେଉଁଟା ଭୁଲ। କିନ୍ତୁ ଯେଉଁମାନଙ୍କ ବୟସ 40 ପୁରିଲା, ଯେଉଁମାନେ ଦିନ ଦିନ ମଜୁରିଆ ହୁଅନ୍ତୁ, ବେପାରୀ ହୁଅନ୍ତୁ, ସମସ୍ତଙ୍କ ହାତରେ ତ ସ୍ମାର୍ଟଫୋନ୍ ଅଛି, ହ୍ୱାଟ୍ସଆପ୍ ସମସ୍ତେ ଚଲାଉଛନ୍ତି, କିନ୍ତୁ ଏହିସବୁ ବିଷୟରେ ତାଙ୍କର ଆଇଡ଼ିଆ ନଥାଏ। ତେଣୁ ସେଇମାନଙ୍କୁ ଠକିବା ପାଇଁ ଏଗୁଡ଼ା ସବୁ ଧନ୍ଦା ସବୁ ଚାଲିଛି। ତେଣୁକରି ସେଗୁଡ଼ାକୁ ହିଁ ଆପଣଙ୍କର ଗୋଟିଏ ସାହାଯ୍ୟ ହିଁ ସେମାନଙ୍କର କେତେ ଟଙ୍କା ମଧ୍ୟ ବଞ୍ଚେଇ ଦେଇପାରିବ। ଟଙ୍କାଠୁ ବେଶୀ ବଡ଼ ଇନଫର୍ମେସନ୍ ହିଁ ରହିବ। ରହୁଛି, ଜୟ ଜଗନ୍ନାଥ।